କୋର୍ଟ ପାଖରେ ଆମେ 97 ମସିହାରୁ ଆରମ୍ଭ କରୁଛୁ, ଆଜି ଯାକେ ତାର ନ୍ୟାୟ ପାଇ ଆସୁନୁ। ଆଜି ଯେତେବେଳେ ମାନ୍ୟବର କୋର୍ଟଙ୍କର ଅଧୀନରେ ଆସିଛି, ସିଭିଲ ଜଜ୍ ସିନିୟର ଡିଭିଜନ ଭୁବନେଶ୍ୱରଙ୍କ ତରଫରୁ ଅର୍ଡ଼ର ହୋଇସାରିଛି। ତେର ଜଣଙ୍କର ଯେଉଁ ବକେୟା ଦରମା 3,57,98,258 ଲଢ଼େଇ ଚାଲିଛି 1997 ମସିହାରୁ। 13 ଜଣ ଏମ୍ପ୍ଲୟିଙ୍କର, କ୍ଲାସ୍ 3 ଆଉ କ୍ଲାସ୍ 4 ଏମ୍ପ୍ଲୟି, 186 ମାସର ଦରମାଟା 6% ଇଣ୍ଟରେଷ୍ଟରେ ଆଜି କୋର୍ଟ ଅର୍ଡ଼ର କରିଛନ୍ତି 3,57,98,258। ଯଦି ଏଇ ଟଙ୍କା ନଦେବେ ତାହେଲେ ତାର ପ୍ରପର୍ଟି ଆଟାଚମେଣ୍ଟ ହେବ। ଆମର ଇସ୍ୟୁ ହେଉଛି, ଆମେ ସେତେବେଳେ ଓରିଟକୋ ମ୍ୟାନେଜମେଣ୍ଟ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କରିଥିଲୁ ଷ୍ଟାଫ୍ ସହିତ, ଯେ ଦରମା ବଢ଼ିବ କେମିତି ଏମ୍ପ୍ଲୟିଜ୍ମାନଙ୍କର ରେମୁନେରେସନ୍ରେ। ତେଣୁ ତାର ଟର୍ମଟା ସରିଗଲା 1996। 96 ସରିଗଲା ପରେ ଆମେ 97 ମ୍ୟାନେଜମେଣ୍ଟ ପାଖରେ ସବମିଟ୍ କଲୁ ଚାର୍ଟର ଅଫ୍ ଡିମାଣ୍ଡ, ଆମ ଦରମାଟା ବଢ଼ା। ସେତେବେଳକୁ ଅନ୍ୟ ସବୁ ଅର୍ଗାନାଇଜେସନ୍ ବଢ଼ିଗଲାଣି, 6th ପେ ଲାଗୁ ହୋଇଗଲାଣି। ତେଣୁ ଆମେ ଡିମାଣ୍ଡ କଲୁ, ମ୍ୟାନେଜମେଣ୍ଟ ସେତେବେଳେ ଶୁଣିଲାନି। ନ ଶୁଣିଲା ଫଳରେ ହେଠି ଯେତେବେଳେ ଫେଲ୍ ମାରିଲୁ ଡିଷ୍ଟ୍ରିକ୍ଟ ଲେବର ଅଫିସରକେ ହେଟା ନେଲୁ କନସିଲିଏସନ୍ ପାଇଁ। କନସିଲିଏସନ୍ ଡିଷ୍ଟ୍ରିକ୍ଟ ଲେବର ଅଫିସର ଫେଲ୍ ମାରିଲା, ଫେଲ୍ ମାରିଲା ପରେ ସିଏ ଯାଇଥିଲା ଜଏଣ୍ଟ ଲେବର କମିଶନରକୁ, ଷ୍ଟେଟ୍ ଜଏଣ୍ଟ ଲେବର କମିଶନର ତାଙ୍କୁ ସେ କରେସ୍ପଣ୍ଡିଂ କରିକି ଯେତିକି ପାରିଲା, ଯେତେବେଳେ ନ ପାରିଲା ସେ ଦେଇଦେଲା ଟ୍ରିବ୍ୟୁନାଲକୁ, ଷ୍ଟେଟ୍ ଟ୍ରିବ୍ୟୁନାଲକୁ। ଷ୍ଟେଟ୍ ଟ୍ରିବ୍ୟୁନାଲରେ କେସ୍ଟା ଚାଲିଲା, ଏମାନେ ଆପିଅର୍ କଲେ, ଓରିଟକୋ ମ୍ୟାନେଜମେଣ୍ଟ କଣ୍ଟିନ୍ୟୁଅସ୍ ଆପିଅର୍ କଲା। ହେଲେ ହେଟି ସେ ଆମ ଫେଭର୍ରେ ଆୱାର୍ଡ଼ ଆସିଲା, ଆୱାର୍ଡ଼ ଆସିଲା ଏହା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଟ୍ରେ ଏମାନଙ୍କୁ ଦିଆଯାଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇ ରାଙ୍କ୍ରେ ଯେଉଁ ଲୋକମାନେ ଅଛନ୍ତି ସେଇ ରାଙ୍କ୍ର ଦରମା ଆଙ୍କୁ ଦିଆଯାଉ, ଏଇ ଦିନଠୁ ଯେଉଁ ଏଫେକ୍ଟିଭ୍ ଡେଟ୍ ଆମେ ଦେଇଥିଲୁ ସେଇଦିନଠୁ ଦିଆଯାଉ। ତେଣୁ ଇଏ ତାକୁ ଆଉ ଶୁଣିଲେନି, ଇଏ କହିଲେ ଆମର ଏଇଟା ଡାଇରେକ୍ଟ ନୁହଁ, ଆମେ ଷ୍ଟେଟ୍ ଅଣ୍ଡରରେ ଏଇ ଅର୍ଗାନାଇଜେସନ୍ ଆସୁନି, ଆମେ ଏଇଟା ସେଣ୍ଟ୍ରାଲ ଅଣ୍ଡରରେ ଆସୁଛି। ତେଣୁ ଆମେ ସେଣ୍ଟ୍ରାଲ ଲେବରକୁ ଗଲୁ, ଏମାନେ ଆମକୁ ଖାଲି ଭୁଆଁ ବୁଲେଇଲେ, ସବୁ ଆଇନ ତାଙ୍କ ପାଖରେ ଅଛି କିନ୍ତୁ ଆମକୁ ଭୁଆଁ ବୁଲେଇଲେ। ଆମେ ଗଲୁ ସେଣ୍ଟ୍ରାଲ ଲେବରକୁ, ସେଣ୍ଟ୍ରାଲ ଲେବର ସେ କେସ୍ ଚାଲିଲା, ଚାଲିଲା ପରେ ସେଠି କିଛି ଦିନ ଚାଲିଲା ପରେ ସେ ଡାଇରେକ୍ଟ ଗୋଟେ ଅର୍ଡ଼ର ଦେଇଦେଲେ, ଦିସ୍ ଇଜ୍ ପିଓରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓନ୍ଲି ରେସ୍ପନ୍ସିବୁଲ୍ ଫର୍ ଦିସ୍। ସେ ଅର୍ଡ଼ର ଦେଇଦେଲା, ଏମାନଙ୍କ ପାଖରେ ଅର୍ଡ଼ର ଅଛି। ସେ ଅର୍ଡ଼ର ପାଇଲା ପରେ ବି ଏମାନେ କିଛି ଶୁଣିଲେନି, ନ ଶୁଣିଲା ପରେ ଆମେ ଗଲୁ ଷ୍ଟେଟ୍ ଲେବର ଅଫିସ୍, ଲେବର କୋର୍ଟ, ଲେବର କୋର୍ଟକୁ ଗଲୁ କମ୍ପୁଟେସନ୍ ପାଇଁ, ଆମର କେତେ କାହାର ଟଙ୍କା ହେଇଛି ହିସାବ କରିକି ଗୋଟେ କମ୍ପୁଟେସନ୍ ଫାଇଲ୍ କଲୁ ଆମେ। କମ୍ପୁଟେସନ୍ ଫାଇଲ୍ରେ ଏମାନେ ଆଟେଣ୍ଡ କଲେ, ପ୍ରତି ଡେଟ୍ରେ ଆଟେଣ୍ଡ କରିଛନ୍ତି, କିନ୍ତୁ କିଛି କହିଲେନି, ଏଇଟା ନୁହଁ ଆମେ ଦେଇପାରିବୁନି, ଇଏ କରିବୁନି, ସେଗୁଡ଼ା ଖାଲି କହିଲେ ଆମେ କେଉଁଠୁ ଦେବୁ ଖାଲି ଏଇ କଥା କହିଲେ। ତେଣୁ ଜଜ୍ ବି ବହୁତ ଥର ବିଗିଡ଼ିଛି, ଆମ ଏମାନଙ୍କୁ ବିଗିଡ଼ିଛି, ଲାଷ୍ଟରେ ଯେତେବେଳେ ଅର୍ଡ଼ର ବାହାରିବ ଏମାନେ ଆଉ ଯିବେନି। ତେଣୁ ଅର୍ଡ଼ର ଆମ ଫେଭର୍ରେ ହେଲା, ତେଣୁ ସେ ଯେତିକି ଆମାଉଣ୍ଟ ଯାହା ଡିମାଣ୍ଡ କରା ହେଇଥିଲା ସେ ଲାଇନ୍ରେ କରିଦେଲା। ଆମର କେତେଟା ଡିମାଣ୍ଡ ଛୋଟକାଟିଆ ଡିମାଣ୍ଡ ଛାଡ଼ିଦେଲା, କିନ୍ତୁ ଅନ୍ୟ ସବୁ ବେସିକ୍ ଡିମାଣ୍ଡ ଗୁଡ଼ା ରଖିଦେଲା, ରଖିକି ଗୋଟେ ଆମାଉଣ୍ଟ ଫିକ୍ସ କରିଦେଲା, ଏଇ ଆମାଉଣ୍ଟ ତାଙ୍କୁ ଦିଆଯାଉ ବୋଲି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିଲା କପି, ନୋଟିଫିକେସନ୍ ହେଲା, ସବୁ କିଛି ହେଲା, ଇଏ ମାନିଲେନି। ନ ମାନିଲା ପରେ ପୁଣି ଆମେ ଜଏଣ୍ଟ ଲେବର କମିଶନ ପାଖକୁ ଆସିଲୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଏଜିକ୍ୟୁଟ୍ କରିବା ପାଇଁ। ଜଏଣ୍ଟ ଲେବର କମିଶନର ପୁଣି ଏମାନଙ୍କୁ ଦେଲା ଚିଠି, ଏମାନେ ଶୁଣିଲେନି, ନ ଶୁଣିଲା ପରେ ପୁଣି ସେ ଦେଇଦେଲା ଲେବର କୋର୍ଟକୁ ଯେ ଏଇ କଥା ତୁମେ ବୁଝ। ଆମେ ବି ଲେବର କୋର୍ଟକୁ ଅପିଲ୍ କଲୁ, ତୁମେ ଆଟଲିଷ୍ଟ ହାୟର କୋର୍ଟକୁ ପଠା, ସେ ସିଭିଲ କୋର୍ଟକୁ ପଠାଇଦେଲେ କେସ୍, ସିଭିଲ କୋର୍ଟରେ ଏବେ ଫାଇନାଲ୍ ହୋଇଛି, ଏଇ ପଇସା ଆମକୁ ଦିଆଯାଉ ଏବଂ କୋର୍ଟକୁ ଅର୍ଡ଼ର ହୋଇଛି, ତାଙ୍କ ଷ୍ଟାଫ୍ ଆସିଛନ୍ତି, ସିଜ୍ କରିବେ ପ୍ରପର୍ଟି, ଆମ ପଇସା କେମିତି ଆମେ ପାଇବୁ ଆଉ।